ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ, ଗୋପାଳପୁର ଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ହେଲ୍ଥ ସେଣ୍ଟରରେ କ'ଣ ପାଇଁ ଏଇ କାର୍ଯ୍ୟକ୍ରମଟା କରାଯାଉଛି? ଆଜି ଭାରତ ସରକାରଙ୍କର ଆନ୍ତର୍ଜାତିକ ଯୋଗ ଦିବସ। ଏହି ଯୋଗ ଦିବସ ଉପଲକ୍ଷେ ସକାଳ 6ଟା 15ରୁ 7:30 ମଧ୍ୟରେ ପ୍ରତି ଆର୍ମରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯୋଗ ଦିବସ ପାଳନ କରାଯିବ। ଭାରତ ସରକାରଙ୍କ ସେଇ ନିୟମକୁ ପାଳନ କରି ଆମେ ଆଜି ସକାଳେ ଯୋଗ ଦିବସକୁ ତାର ଉଦ୍ଦେଶ୍ୟଟା କ'ଣ? ତାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଯୋଗ ବିଷୟରେ ଶିଖେଇବା, ଯଦ୍ୱାରା ସେମାନଙ୍କର ଶରୀର ସୁସ୍ଥ ରହିବ, ସେମାନେ ନିରୋଗ ରହିବେ, ଯଦ୍ୱାରା ସେମାନେ ଅଳ୍ପ ପରିମାଣରେ ମେଡ଼ିସିନ ଉପରେ ନିର୍ଭର କରିବେ ଆଉ ବେଶୀ ପରିମାଣରେ ନିଜର ଯୋଗ ମାଧ୍ୟମରେ ନିଜ ଶରୀରକୁ ସୁସ୍ଥ ରଖିବେ। ଏଇଟା ଆଜି ଦିନଙ୍କ ପାଇଁ ନା ନାଇଁ? ନାଇଁ, ସବୁ ସପ୍ତାହରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯୋଗ ଦିବସ ପାଳନ କରାଯାଉଛି। କିନ୍ତୁ ଆଜି ସମଗ୍ର ଭାରତ ବର୍ଷରେ ଯୋଗ ଦିବସ ପାଳନ କରାଯିବ 6ଟା 15ରୁ 7:30 ମଧ୍ୟରେ। ରଞ୍ଜୁଲତା ମହାପାତ୍ର, ଆମ ଷ୍ଟାଫ୍ ମାନେ ମେଡ଼ିକାଲ ଏଚ୍ ଡବ୍ଲ୍ୟୁସିରେ ମୁଁ ଅଛି ଆଶାକର୍ମୀ। ଯୋଗ ଦିବସ ବିଷୟରେ କ'ଣ କହିବେ? ଆପଣ ତ ନିଜେ ଫିଲ୍ଡରେ କାମ କରୁଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ ଆପଣଙ୍କର ମୁଖ୍ୟ ଭୂମିକା ରହୁଛି। କ'ଣ ତା ବିଷୟରେ କହିବେ? ଆମର ସବୁବେଳେ ଯେଉଁ ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, ସବୁ ଯେଉଁ ରୋଗ ଆମର ଏବେ ଘରେ ଘରେ ହେଇ ଅଛି, ହେଲାଣି। ତେଣୁ ଆମେ ତାକୁ ଏଇ ଯୋଗ କରିବା ଦ୍ୱାରା ଆମେ ଶରୀରରେ ଡାଇବେଟିସ୍, ବ୍ଲଡ଼ ପ୍ରେସରର ପରିମାଣ ଆମେ କମେଇ ପାରିବା। ଆଉ ସୁସ୍ଥ ଆଣ୍ଠୁ ଗଣ୍ଠି ବାତ, ଆମର ଯେଉଁ ବିଭିନ୍ନ ପ୍ରକାର ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ଅଣ୍ଟା ପେନ୍, ତାକୁ ବି ଆମେ ଦୂରେଇ ପାରିବା। ଆଜି ଏଇ ଯୋଗ ଦିବସଟା ଆଜି ପାଇଁ ନା ନାଇଁ, ଆପଣ ଏଇଠି ଶିଖେଇଲା ପରେ ପୁଣି ଯାଇକି ଘରେ ଘରେ ୟାର ପ୍ରଚାର ନାଇଁ, କରିବେ? ୟାକୁ ଶିଖିଲା ପରେ ଆମେ ଘରେ ଘରେ ସମସ୍ତଙ୍କୁ କହୁଛେ, ଘରେ ଘରେ ଯାଇକି ଆମେ ସଚେତନ କରାଇବେ। ଘରେ ଘରେ ଯାଇକି ଏଇଭଳିଆ କଲେ ଆମେ ସୁସ୍ଥ ରହିବା ବୋଲି ଲୋକମାନଙ୍କୁ ଆମେ ସଚେତନ କରାଉଛେ। ପରିଚୟଟା? ମହାରଣା, ମୁଁ ଗୋପାଳପୁର ଏଏମ୍ର ଜଣେ ଆଶାକର୍ମୀ। ଏଇ ଯେଉଁ ଡେ ଅଫ୍ ହେଉଛି ଯୋଗ ଦିବସ 2026, ଭାରତ ସରକାରଙ୍କର ଏକ ଇଏ ଯେଉଁ ଯାହା ମାଧ୍ୟମରେ କି ବର୍ତ୍ତମାନ ଆପଣ ସଚେତନ କରିବେ ଫିଲ୍ଡରେ, କ'ଣ ତା ବିଷୟରେ କହିବେ? ସାଧାରଣତଃ ଭାବେ ଏଇ ଯୋଗ ଦିବସଟା ଏଇଥିପାଇଁ ପାଳନ କରାଯାଉଛି, ଲୋକମାନେ ଏଇଥିପାଇଁ ତାକୁ ଆମେ ସତର୍କ କରିବୁ ଆଉ ତାକୁ ସହଯୋଗ କରିବୁ ଯେ ବିଭିନ୍ନ ପ୍ରକାର ରୋଗ ଯେଉଁଟା ଆମର ଦିନଚର୍ଯ୍ୟା, ଆମର ଖାଦ୍ୟ ପ୍ରଣାଳୀ ବା ଆମର ଦିନ ରେଗୁଲାର ଚାଲିଚଳଣିରେ ପରିବର୍ତ୍ତନ ଆସୁଛି, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ରୋଗ ହେଉଛି। ସେ ସବୁ ରୋଗକୁ ଦୂର କରିବା ପାଇଁ ମେଡ଼ିସିନ ବ୍ୟବହାର ନ କରି ଏକ୍ସରସାଇଜ ଦ୍ୱାରା ରୋଗ ମାନେ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ଆଉ ନିଜର ମାନେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ରହିବ, ବିଭିନ୍ନ ପ୍ରକାର ମନ ସ୍ଥିର ରହିବ ଆଉ ତାର ସବୁ ଏକାଗ୍ରତା ବଢ଼ିବ। ସେମାନଙ୍କୁ ଏଇଟା ବତେଇଲେ ସେମାନେ ଏଇଟା ସହାୟକ ହେବ ଯୋଗ ଦିବସ।